କିଛି କଥା ମୁଁ ଜଗା ପାଏ। ଜୟ ଜଗନ୍ନାଥ ସାଙ୍ଗମାନେ। ବେଳେବେଳେ ଜୀବନଟା ଭାରି ଅସହ୍ୟ ହୋଇପଡ଼େ। ଏମିତି ଲାଗେ ଯେମିତି ନିଶ୍ୱାସଟା ବନ୍ଦ ହୋଇଯାଆନ୍ତା କି। ବାରମ୍ବାର ପରିସ୍ଥିତି ଆଗରେ ହାରିବାକୁ ପଡ଼େ, କିନ୍ତୁ ଗୋଟିଏ ବିଶ୍ୱାସ, ଖାଲି ଗୋଟିଏ ମାତ୍ର ବିଶ୍ୱାସ, ସେଇ ଗୋଟିଏ ବିଶ୍ୱାସରେ ଜୀବନ ଗାଡ଼ିଟା ପୁଣି ତା ବାଟରେ ଚାଲିଯାଏ। ଭଗବାନ ଯାହା କରନ୍ତି ସମସ୍ତଙ୍କର ମଙ୍ଗଳ ପାଇଁ। ଆଉ ସବୁ ରାତି ପରେ ଗୋଟେ ସକାଳ ତ ନିଶ୍ଚୟ ଆସିବ। ଦେଖାଯାଉ ଭଗବାନ ମୋର କେତେ ଥର ପରୀକ୍ଷା ନେଉଛନ୍ତି। ଖାଲି ଧୈର୍ଯ୍ୟ ଦରକାର। ପରୀକ୍ଷାରେ ପାସ୍ ହେଉଛି କି ଫେଲ୍ ହେଉଛି ସେ କଥା ମୋତେ ଜଣା ନାହିଁ, କିନ୍ତୁ ପରୀକ୍ଷା ଦେବା ପାଇଁ ମୁଁ ପୁରାପୁରି ପ୍ରସ୍ତୁତ ଅଛି। ଯାହା ବି ହେଉ ସେ ଚକା ଆଖି ମୋତେ ଟିକେ ନଜରରେ ତ ରଖିଛି। ମୋର ଆଉ ଦରକାର ବା କ'ଣ? ମୁଁ ତ ତାଙ୍କର ଏତେ ବଡ଼ ଭକ୍ତ ନୁହେଁ ଯେ ସେ ସଂସାରର ସବୁ କାମ ଛାଡ଼ି ମୋ ପାଖରେ ଆସି ବସି ପଡ଼ିବେ। ସେ ପରା ଜଗତର ନାଥ ଜଗନ୍ନାଥ, ବଡ଼ ଠାକୁର, ଭାରି ବ୍ୟସ୍ତ। ଏତେ ବ୍ୟସ୍ତତା ଭିତରେ ବି ତାଙ୍କର କରୁଣା ମୋ ପାଇଁ କେବେ ହେଲେ ବନ୍ଦ ହୋଇନାହିଁ। ମୋତେ କଷ୍ଟ ଦେଇ ସେ ଯଦି ସୁଖୀ ହେଉଛନ୍ତି, ତେବେ ମୁଁ ହସି ହସି ସବୁ କଷ୍ଟ ସହିଯିବି। ସେହି କଷ୍ଟରେ ବି କାଳେ ସମସ୍ତଙ୍କର ମଙ୍ଗଳ ଥିବ। ମୋ ଜୀବନ ତ ତାଙ୍କରି ପାଦ ତଳେ ସମର୍ପି ଦେଇଛି। ଏ ଜୀବନ, ଯୌବନ, ହସ ଖୁସି, ସୁଖ ସମ୍ପତ୍ତି ସବୁ ତ ତୋରି ଦାନ। ତୋର ଦାନକୁ ତତେ ସମର୍ପି ଦେଇଛି। ମୁଁ ଯଦି କେବେ ବି ତତେ କିଛି କଷ୍ଟ ଦେଇଛି, ତେବେ ମୋତେ କ୍ଷମା କରିଦେବୁ ଜଗା। ମୋତେ ଦଣ୍ଡ ଦେବୁ, କିନ୍ତୁ ତୋଠୁ କେବେ ବି ମୋତେ ଦୂରେଇ ଦେବୁନି। ଏତିକି ବେଳେ ମୋର ରଖିବୁ ନା? ଜୟ ଜଗନ୍ନାଥ।